ମୁଁ ଆସିଥିଲି ଆମ ଦିଦି ଘରକୁ ବସିକି କ'ଣ ଟିକେ ଭାବୁଥିଲି। ଆମ ଝିଅ ଆସିକି କହିଲେ ମାମୁଁ ଆସ ଟିକେ ବାରିଆଡ଼େ ନଡ଼ିଆ ଗୋଟେ ଛଡ଼େଇ ଦେବ। କହିଲି ନଡ଼ିଆ ଅଛି? କହିଲା ହଁ। କହିଲେ ଆଉ ଚାଲ। ଆମେ ସେଇଠୁ ଗଲୁ। ଆଜି ନଡ଼ିଆଟା ଦେଖିଲି, ନଡ଼ିଆଟା ଶୁଖିଯାଇଛି। ଏଇଟା ଭଲ ନଡ଼ିଆ, ଖରାପ ନଡ଼ିଆ ଜାଣି ହେଉନଥିଲା। ଦେଖି ନଡ଼ିଆ ଫାଳ କଲୁ। ସବୁ ଫଳ ଛଡ଼େଇକି ବହୁତ ଭଲ ଭାବରେ ଦେଖିଛ। ନଡ଼ିଆଟା ଚୋପାଟା ଛାଡ଼ି ଯାଇଛି। ଏବେ ଚାଲ ତାକୁ ଫଟେଇବା। ଝିଅ କାନ୍ଦୁଥିଲା ପାଣି ପିଇବାକୁ। ସେଇଠି ଗୋଟେ କୁକୁର ବି ଥିଲା, ତାର ବି ମନ ଥିଲା ପାଣି ପିଇବାକୁ। କୁକୁରଟା ଟିକେ ଦେଖାନି। ଝିଅ କହୁଛି ବେଗି ମାମା ପଟୁନୁ ନଡ଼ିଆ। ଫଟା ହେଲା ପାଣି, ଗୋଟେ ଗ୍ଲାସ୍ ବାହାରିଲା। ମୁଣ୍ଡରେ ପିଇଲି। ଆମ ଝିଅକୁ ଟିକେ ଦେଲି ପାଣି ପିଇବାକୁ। ବହୁତ ସୁନ୍ଦର ଭାବରେ ନଡ଼ିଆଟାକୁ ନେଇକି କଟାକଟି କରିକି ତାକୁ ଟିକେ କୋରା ହେଲା। ଆମେ ବହୁତ ସୁନ୍ଦର ସେ ଦେଖାଗଲା। ସରିଗଲା କୋରା। ସେଇଠୁ ପ୍ରସ୍ତୁତ ହୋଇଗଲା ଆମ ନଡ଼ିଆ। ଏବେ ନଡ଼ିଆଟାକୁ ନେଇକି ପାଗ କରାହେଇଗଲା। ଖଡ଼ିଲା ପରେ ଦେଖାଗଲା ଦଳା ହେଇଥିବା ଜନ୍ତୁଣି ସାଇଜ୍ କରିକି ପିଠା କରାଗଲା। ପିଠାଟା ବହୁତ ଟେଷ୍ଟ ଥିଲା। ଆମ ଝିଅ କାନ୍ଦୁଥିଲା ପିଠା ଖାଇବାକୁ। ଆମ ଦିଦି ନେଇକି ଦେଲେ। ବହୁତ ସୁନ୍ଦର ପିଠା, କାକେରା ପିଠା, ଦୁଇ ପ୍ରକାର ପିଠା। ପୁରା ତ ହେଇନାହିଁ।